ଯୁଦ୍ଧରେ ପଡ଼ିଲା ଯବନିକା ଶେଷରେ ଅସ୍ତ୍ରବିରତି ପାଇଁ ରାଜି ହେଲା ଇରାନ ବଙ୍କରରୁ ବାହାରିଲେ ଇସ୍ରାଏଲର ନାଗରିକ ଶେଷରେ ଯୁଦ୍ଧ ବନ୍ଦ ପାଇଁ ରାଜି ହେଲା ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧରେ ପଡ଼ିଲା ଯବନିକା 12 ଦିନର ଯୁଦ୍ଧରେ ବ୍ରେକ୍ ଦେବାକୁ ରାଜି ହୋଇଛି ଇରାନ ଟ୍ରମ୍ପଙ୍କ ଯୁଦ୍ଧ ବିରତି ଘୋଷଣାକୁ ମାନିଛି ଇରାନ ଆଉ ଦୁଇ ଦେଶ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ବନ୍ଦ କରିବାକୁ ସହମତି ପ୍ରକାଶ କରିଛି ଇରାନ ତେବେ ସକାଳ 7:30ରୁ ଯୁଦ୍ଧ ବିରତି ହୋଇଥିବା ଇରାନୀ ମିଡିଆରେ ପ୍ରକାଶ ପାଇଛି ତେବେ ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଶେଷ ହୋଇଥିବା କଥାକୁ ମାନୁ ନଥିଲା ଇରାନ 12 ଦିନର ଯୁଦ୍ଧରେ ବିରାମ ଲଗାଇବାକୁ ଟ୍ରମ୍ପ ମଧ୍ୟସ୍ଥତା କରି ସିଜ୍ ଫାୟାର ଘୋଷଣା କରିଥିଲେ ବି ଏ କଥାକୁ ମାନି ନଥିଲା ଇରାନ ଏଯାଏଁ କୌଣସି ଯୁଦ୍ଧ ବନ୍ଦ ନେଇ ଚୁକ୍ତିନାମା ହୋଇନି ବୋଲି ଇରାନ କହିଥିବା ବେଳେ ଇସ୍ରାଏଲ ଉପରେ ତାଜା ମିସାଇଲ ମାଡ଼ କରିଥିଲା ଯେଉଁଥିରେ 6 ଜଣଙ୍କର ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ହୋଇଥିଲା ମାତ୍ର ପରେ ଯୁଦ୍ଧ ବନ୍ଦ କଥାକୁ ସ୍ୱୀକାର କରିଛି ଇରାନ ସେପଟେ ଇରାନ ଯୁଦ୍ଧ ବନ୍ଦ ନେଇ ଘୋଷଣା କରିବା ପରେ ଇସ୍ରାଏଲ ଆଶ୍ୱସ୍ତି ହୋଇଛି ଇସ୍ରାଏଲ ଲୋକଙ୍କୁ ବଙ୍କରରୁ ବାହାରକୁ ବାହାରିଥିବା ନେଇ ସୂଚନା ମିଳିଛି ଟ୍ରମ୍ପ ପୁଣି ଥରେ ଟ୍ୱିଟ୍ କରି ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ଦୟାକରି କେହି ଅସ୍ତ୍ରବିରତି ଉଲ୍ଲଂଘନ ନ କରିବାକୁ ଅପିଲ କରିଛନ୍ତି ତେବେ ଯୁଦ୍ଧ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ଆଲୋଚନା କରିଥିଲେ ଏହି ଆଲୋଚନା ପରେ ଇସ୍ରାଏଲ ଯୁଦ୍ଧ ବିରତି ନେଇ ସହମତି ପ୍ରକାଶ କରିଥିଲା ଇସ୍ରାଏଲ କହିଥିଲା ଯେ ଯଦି ଇରାନ ଇସ୍ରାଏଲ ଉପରେ ପ୍ରଥମେ ଆକ୍ରମଣ ନ କରିବ ତେବେ ଯୁଦ୍ଧ ବିରତି ପାଇଁ ସହମତି ଦିଆଯିବ କେବଳ ଇସ୍ରାଏଲ ନୁହେଁ ଇରାନର ବରିଷ୍ଠ ଅଧିକାରୀ ମଧ୍ୟ କହିଛନ୍ତି ତେହେରାନ ବି ଯୁଦ୍ଧ ବିରତି ପାଇଁ ରାଜି ହୋଇଛି ବ୍ୟୁରୋ ରିପୋର୍ଟ ନ୍ୟୁଜ୍ ଆଲର୍ଟ 24x7